Welcome to Rupsa ରୋଷେଇ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଚଣା ଚାଟ୍। ପ୍ରଥମେ କିଛି ଚିନାବାଦାମ, କିଛି ସୋଲା, କିଛି ମଟର, କିଛି ମୁଗ ଭେଦେଇ ଦେବା। 5-6 ଘଣ୍ଟା ଭେଦେଇ ଦେବା। ଭେଦି ସାରିଲା ପରେ ଆମେ ତାକୁ ଭଲ କରି ସିଝେଇ ଦେବା। ଦେଖନ୍ତୁ, ମୁଁ ସିଝେଇ ଦେଇଛି ତାକୁ। ଜାଗାରେ ସବୁ କାଢ଼ିଦେବା। ତାପରେ କିଛି ଗାଜର, କିଛି ଟମାଟୋ, କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା, ଫାଳେ ଲେମ୍ବୁ, ଆବଶ୍ୟକ ଅନୁଯାୟୀ ଲୁଣ ଚାମଚେ ଗୋଳେଇ ଦିଅନ୍ତୁ। ଭଲ କରି ଗୋଳେଇ ଦେବେ। ଯଦି ଆପଣ ଯାଉଛନ୍ତି ସକାଳୁ ମର୍ଣ୍ଣିଂ ୱାକ୍ କରି ଆସିକି ତାକୁ ଖାଇବେ, ଦେହ ଭଲ ରହିବ, ସୁସ୍ଥ ରହିବେ। ଆପଣମାନେ ନିଜେ ବନାନ୍ତୁ ଘରେ ଆଉ ନିଜେ ଖାଆନ୍ତୁ ଆଉ ଖୁଆନ୍ତୁ।